ପୁଅ କ'ଣ କରୁଛୁ? ହାଁ ତା ଦେ ଟିକେ ନା କାଟି ଦେ। समान धनी एटा एटा के धरियो एटा देखा देखै देबी रे सेटू जाऊं पानी आनी बा ए नहीं जाओ काढू तू भाई खाऊ ମୁଁ ତ ସେଉ କାଟୁନି ଗୋଟାଏ ଗଛ ଯଦି କାଟିଦେବୁ ନାହିଁ ତଳୁ କାଟିବି ବୋଲା ଛାଡ଼େ ଦାଟା କାଢ଼େ ପୁଣି ଏମିତି କାଟେ ଧରତା ମୁଁ ଖାଲି ଟିକେ ଦଣ୍ଡ